ଜଗାରେ ଗୋଟେ କଥା ଜାଣିଛୁ? ସାମାନ୍ୟ ଗୋଟେ କ୍ରିକେଟ ଖେଳ ଫାଇନାଲରେ ଏତେ ଲୋକମାନଙ୍କର ଭିଡ଼ ଜମିଲା ଯେ ସେଠି 11 ଜଣଙ୍କର ଜୀବନ ଚାଲିଗଲା। ଆରେ ଜଗା, ତୋର ତ ରଥଯାତ୍ରା ଆସୁଛି, ଲୋକମାନେ ଦେଖିଦିଅନ୍ତୁ ତୋ ରଥଯାତ୍ରାରେ କେତେ ଭିଡ଼ ହୁଏ। ଆଉ ଆଜି ପର୍ଯ୍ୟନ୍ତ କେହି ବି ତୋ ରଥଯାତ୍ରାରେ 10 ଜଣ ବି ମରିନାହାନ୍ତି। ଏରେ ଜଗା, ମୁଁ ଜାଣିଛି ତୁ ସ୍ୱାମୀକି ଘଣ୍ଟ ଘୋଡ଼େଇ ରଖିଛୁ। ଜୟ ଜଗନ୍ନାଥ।